ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ତରଫରୁ ମୋ ତରଫରୁ ଜଟଣୀ ନିର୍ବାଚନ ମଣ୍ଡଳୀ ବାସୀଙ୍କ ତରଫରୁ ଅଭିନନ୍ଦନ ତାଙ୍କୁ ଜଣାଉଛି। ମାସକ ତଳେ ସେ ମୋତେ ନେଇକି ଯାଇଥିଲେ ଆମର ରେଳମନ୍ତ୍ରୀଙ୍କ ପାଖକୁ। ଭୁବନେଶ୍ୱର ଯେଉଁ ବିଶ୍ୱସ୍ତରୀୟ ଷ୍ଟେସନ୍ ହେବ ଆଲୋଚନା କରିଥିଲେ। ମୁଁ ଗଲାବେଳକୁ ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଥିରେ ମୁଁ ଗଲି, ରେଳ ବୋର୍ଡ଼ର ଚେୟାରମ୍ୟାନ୍ ମେମ୍ବର ହେଉଛି ଇଞ୍ଜିନିୟର ସେ ବସେଇଥିଲେ, ଆଲୋଚନା କରିଥିଲେ। ଏ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଯେମିତି ଜଲ୍ଦି ଆରମ୍ଭ ହେବ, ଆପଣମାନେ ଶୁଣିଲେ ଖୁସି ହେବେ, ଆସିବାର 15 ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଯାଇଥିଲୁ ରେଳମନ୍ତ୍ରୀଙ୍କ ପାଖକୁ, ଚେୟାରମ୍ୟାନ୍ ଆମର ରେଲୱେ ବୋର୍ଡ଼ ଭୁବନେଶ୍ୱର ରେଳ ଷ୍ଟେସନ ତର୍ଜମା କରି ଆଲୋଚନା କରି କାମ ଆରିବା ପାଇଁ, କାମ ତୁରନ୍ତ ଷ୍ଟାର୍ଟ କରିବା ପାଇଁ ଜିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଡିଆର୍ଏମ୍ରୁ ଶୁଣୁଥିଲି କାମ ଆର ୱିକ୍ରେ ଆରମ୍ଭ ହେବ, ବିଶ୍ୱସ୍ତରୀୟ ଷ୍ଟେସନ ଭୁବନେଶ୍ୱର। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ। ତାପରେ ରେଳମନ୍ତ୍ରୀଙ୍କୁ ନେଇକି ଯାଇଥିଲି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯାଇଥିଲି ESI ମିନିଷ୍ଟରଙ୍କ ପାଖକୁ, ଲେବର ମିନିଷ୍ଟରଙ୍କ ପାଖକୁ। ଆମ ଜଟଣୀର ଅନ୍ଧାରୁଆଠାରେ 8 ବର୍ଷ ତଳେ 20-25 ଏକର ଜମି ଦିଆଯାଇଥିଲା ଗୋଟେ ମେଡ଼ିକାଲ କରିବା ପାଇଁ, ବାଉଣ୍ଡ୍ରି ସର୍ଚ୍ଚ ଥିଲା, ତା ବିଷୟରେ ଆଲୋଚନା କଲୁ। ଆଲୋଚନା କଲାପରେ 10 ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ଲେବର ମିନିଷ୍ଟରଙ୍କୁ ଧନ୍ୟବାଦ, 1600 କୋଟି ଟଙ୍କା ଦେଇଛନ୍ତି ସେ ହସ୍ପିଟାଲ କାମ ଆରମ୍ଭ କରିବା ପାଇଁ। ତୃତୀୟ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ବରୁଣେଇ ତଳେ 2600 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଟ୍ରେନିଂ ସେଣ୍ଟର କରିଛନ୍ତି, ସେଠି ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ଯିଏ ଟ୍ରେନିଂ ନେଇକି ସେଠୁ ବାହାରିବେ, ନିଯୁକ୍ତି ପତ୍ର ତାଙ୍କୁ ସେହି ଜାଗାରେ ଦିଆଯିବ। ଏବଂ ଖାଲି ସେତିକି ନୁହେଁ, ଜଟଣୀ ରେଳବାଇର ଡେଭଲପମେଣ୍ଟ ପାଇଁ ଯେଉଁ ଫ୍ଲାଇଓଭର ଚାଲିଛି ତା ଡେଭଲପମେଣ୍ଟ ପାଇଁ ପ୍ରାୟ 23 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତା ସହିତ ଆମର ଜଟଣୀ ପାଖେ, ମୋ ଗାଁ ପାଖରେ ଯେଉଁ ଡିଜେଲ ଡିପୋ, ପେଟ୍ରୋଲ ଡିପୋ, ଗ୍ୟାସ୍ ଡିପୋ ଅଛି, ତାକୁ ମଡର୍ଣ୍ଣାଇଜ୍ କରିବା ପାଇଁ ପ୍ରାୟ 1200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇରେ ଯେତେବେଳେ ମୁଁ ଆଲୋଚନା କରିକି ଆସିଲି, ମୁଁ ତାଙ୍କ ଉପରେ ଅତ୍ୟନ୍ତ ଖୁସି। ଜଟଣୀ ଅଞ୍ଚଳ, ଭୁବନେଶ୍ୱର ଅଞ୍ଚଳର ବହୁତ ଭାଇ ଏକାଠି ଆମେ ଯାଇଥିଲୁ, ତାଙ୍କୁ ଅଭିନନ୍ଦନ ଜଣାଇଲୁ, ତାଙ୍କୁ ନିମନ୍ତ୍ରଣ କରିଛୁ। ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କୁ ଆମର ଅନୁରୋଧ, ଆପଣ ଯେମିତି ଆମର କୋଣାର୍କକୁ ରିମଡେଲିଂ କଲେ, ଆପଣ ବଢ଼ିଆ ଗେଷ୍ଟ ହାଉସ୍ କରିଛନ୍ତି, ଗାର୍ଡ଼ନ କରିଛନ୍ତି, ଇଲେକ୍ଟ୍ରିଫିକେସନ କରିଛନ୍ତି, ଆପଣଙ୍କ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଜରିଆରେ ସେମିତି ଭୁବନେଶ୍ୱରର ଯେଉଁ ରାଜରାଣୀ ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ, କେଦାରଗୌରୀ ଟେମ୍ପୁଲ, ଖଣ୍ଡଗିରି, ଉଦୟଗିରି, ଧଉଳି ପାହାଡ଼, ନନ୍ଦନକାନନର ଡେଭଲପମେଣ୍ଟ କରିବା ପାଇଁ ସ୍ପେଶାଲ ଅର୍ଥ ମଞ୍ଜୁର କର, ଆମେ ସମସ୍ତେ ନିବେଦନ କରିଛୁ। ଚୁଡ଼ଙ୍ଗ ଗଡ଼କୁ ହାତକୁ ନିଅ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟେକ୍ଅପ୍ କରୁ, ଟୁରିଜିମ୍ ଡିପାର୍ଟମେଣ୍ଟ ଗୋଟେ ସୁନ୍ଦର ସ୍ପଟ୍ ହଉ, ନନ୍ଦନକାନନ ସହିତ ସେ ମିଶିଯାଉ, ତା ସହିତ ଖଣ୍ଡଗିରି, ଉଦୟଗିରି, ଧଉଳି ପାହାଡ଼, ରାଜରାଣୀ ଟେମ୍ପୁଲ ଏବଂ ମୁକ୍ତେଶ୍ୱର ଟେମ୍ପୁଲ, କେଦାରଗୌରୀ ଟେମ୍ପୁଲର ସର୍ବାଙ୍ଗୀନ ଉନ୍ନତି ହେଉ, ଏଇ ଦାବିପତ୍ର ଏଇନା ଦେଇକି ଆସିଲୁ। ସେ କହିଛନ୍ତି ମୁଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବି, ଯେମିତି କୋଣାର୍କରେ ଇଲେକ୍ଟ୍ରିଫିକେସନ କରିଛି, ଗେଷ୍ଟ ହାଉସ୍ କରିଛି, ଗାର୍ଡ଼ନ କରିଛି, ରାସ୍ତା କରିଛି, ଅଏଲ ଇଣ୍ଡିଆନ ଅଏଲ କମ୍ପାନୀ ଜରିଆରେ ମୁଁ କମ୍ପାନୀମାନଙ୍କୁ ଲଗାଇ ଏ 5ଟି ଜାଗା ପ୍ରୋଜେକ୍ଟ, ଚୁଡ଼ଙ୍ଗ ଗଡ଼, ନନ୍ଦନକାନନ, ଆମର ଖଣ୍ଡଗିରି, ଉଦୟଗିରି,
ଆମର ଧଉଳି ପାହାଡ଼ ଏବଂ କେଦାର ଗୌରୀ ମୁକ୍ତେଶ୍ୱର ଟେମ୍ପୁଲର ଡେଭଲପ୍ କରିବି ଦୃଢ଼ ପ୍ରତିଶ୍ରୁତି ଦେଲେ, ତେଣୁ ଆମେ ଓଡ଼ିଶାବାସୀଙ୍କ ତରଫରୁ ଭୁବନେଶ୍ୱରବାସୀଙ୍କ ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।